ସ୍ୱାଗତ କରୁଛି ଡିଜିଟାଲ ଆଇକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ରାତିରେ ଗୋଟେ ମୁଁ ଅପଡ଼େଟ୍ ଦେବା ପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ପୋଷ୍ଟ କରୁଛି। ତ ଆପଣମାନେ ଯଦି ବି ଚାହିଁଛନ୍ତି ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ରହୁଛି। ଆପଣମାନଙ୍କର ସୁଭଦ୍ରାର ଯେଉଁ ଅନଲାଇନ୍ ପୋର୍ଟାଲ ଥିଲା ସେଇଟା ବର୍ତ୍ତମାନ ସମୟରେ ଲାଇଭ୍ କରିଦିଆଯାଇଛି, ଯାହାକି ଦେଖନ୍ତୁ ଆପଣଙ୍କ ସୁଭଦ୍ରା ଏଇ ଯେଉଁ ୱେବସାଇଟ୍ ଲିଙ୍କ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଛି, ଡାଇରେକ୍ଟ କ୍ଲିକ୍ କରିକି ଆସିପାରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ ଏଥିରେ ଆପଣଙ୍କୁ ଯେଉଁ ଅଧିକାରୀ ଲଗ୍ଇନ୍ ଦେଖା ଯାଉଛି, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣମାନେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡ ଦେଖନ୍ତୁ ଏଥିରେ ଆପଣମାନଙ୍କର ଡିପାର୍ଟମେଣ୍ଟ ଲଗ୍ଇନ୍ ଆଉ CSC ଲଗ୍ଇନ୍ର ଅପ୍ସନ୍ ବର୍ତ୍ତମାନ ସମୟରେ ପଳେଇ ଆସିଛି। ଯେଉଁମାନେ ବି CSC ସେଣ୍ଟର କିମ୍ବା ଜନସେବା କେନ୍ଦ୍ର ମାନେ କି ଆଇଡ଼ି ପାସୱାର୍ଡ଼ ରହୁଛି, ସେମାନେ ଏଥିରେ ଫର୍ମ ପକାଇ ପାରିବେ। ଆଉ ଯେଉଁମାନଙ୍କର ମହସେବା କେନ୍ଦ୍ର ରହୁଛି, ତ ବର୍ତ୍ତମାନ ସମୟରେ ଖାଲି ଜନସେବା କେନ୍ଦ୍ରରୁ ଆସିଛି, ତ କାଲି ସୁଦ୍ଧା ମୋତେ ଲାଗୁଛି ମହସେବା କେନ୍ଦ୍ର ମାନଙ୍କ ପାଇଁ ବି ଲଗ୍ଇନ୍ ଅପ୍ସନ୍ଟା ଖୋଲି ଦିଆଯିବ। ତା'ପରେ ଫେଣେ ଦେଖନ୍ତୁ ଆପ୍ଲାଏ କରିବା ପରେ CSC ଲଗ୍ଇନ୍ ଉପରେ ଆପଣ ବର୍ତ୍ତମାନ ସମୟରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରୁଛନ୍ତି କିଛି ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ ଆପଣଙ୍କ ସାମ୍ନାରେ। ଦେନ୍ ଫେଣେ ଦେଖନ୍ତୁ ଏଠି ଆପଣ ଇଣ୍ଟରନେଟ୍ ଲଗ୍ଇନ୍ ଲେଖାଯାଉଛି, ଦେନ୍ ତାରି ଉପରେ ଆପଣ ବର୍ତ୍ତମାନ ସମୟରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରୁଛନ୍ତି ଦେନ୍ ଫେଣେ ଦେଖନ୍ତୁ ଏଥିରେ ଆପଣମାନଙ୍କର ନିଜର CSC ଆଇଡ଼ି ଆଉ ପାସୱାର୍ଡ଼ ଦେଇକି କ୍ୟାପଚର୍ ଦେଇକି ଏଥିରେ ଆପଣଙ୍କର ଲଗ୍ଇନ୍ କରିବା ପାଇଁ ଅପ୍ସନ୍ଟା ପଳେଇ ଆସିଛି। ଆଉ ଏଥିରେ ଲଗ୍ଇନ୍ କରିକି ଆପଣମାନେ ଯେ ଫର୍ମ ଅଛି ପକାଇ ପାରିବେ। ଆଉ ଡିପାର୍ଟମେଣ୍ଟ ଲଗ୍ଇନ୍ରେ ଯେଉଁମାନେ ପକାଇବେ ସେମାନେ ହେଉଛନ୍ତି ତାଙ୍କର ଅଫିସିଆଲ ଲଗ୍ଇନ୍, ବ୍ଲକ୍ବାଲା କିମ୍ବା ପଞ୍ଚାୟତବାଲା ଯେମାନେ ରହୁଛନ୍ତି ସେମାନେ ତାଙ୍କର ଆଇଡ଼ି ପାସୱାର୍ଡ଼ ଦେଇକି ଲଗ୍ଇନ୍ ମଧ୍ୟ କରିପାରିବେ ଆପ୍ରୁଭ୍ କରିବା ପାଇଁ। ତ ଇଏ ଥିଲା ଆଜିକ ଅପଡ଼େଟ୍ ଫ୍ରେଣ୍ଡ। ଯଦି ସାଙ୍ଗମାନେ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ନିହାତି ଭାବରେ ସାଙ୍ଗ ସେୟାର କରି ଜଣାନ୍ତୁ। ଆମ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ୍, ଜୟ ଭାରତ।